ନୂଆବର୍ଷ ସାଜିଲା କାଳ ଯୁବକଙ୍କ ଉପରେ ଚଢ଼ିଗଲା ବସ୍ ମୃତ୍ୟୁ ସହ ସଂଘର୍ଷ କରୁଛି ତୁଷାର ପୁଅ ମୋର ବଡ଼ ହେବ ଭଲ ପାଠ ପଢ଼ି ଚାକିରି କରିବ ଆମ ଗରିବୀ ଦୂର ହୋଇଯିବ ହେଲେ କିଏ ଜାଣିଥିଲା ଏସବୁ ସ୍ୱପ୍ନ ନୂଆବର୍ଷରେ ଆଖି ପିଛୁଳାକେ ଛାରଖାର ହୋଇଯିବ ନୂଆବର୍ଷ କାହା ପାଇଁ ସୁଖ ସମୃଦ୍ଧି ଆଣିଦେଇଛି ତ କାହା ଜୀବନରେ କଳା ବାଦଲ ଛାଇଯାଇଛି ନୂଆବର୍ଷରେ ଟିକେ ମଜାମସ୍ତି କରିବାକୁ ସମସ୍ତେ କିଛି ନା କିଛି ପ୍ଲାନ୍ କରୁଛନ୍ତି ସେ ବି କରିଥିଲେ ଭଉଣୀକୁ ନେବା ପାଇଁ ପହଞ୍ଚିଥିଲେ ହେଲେ ପଛରୁ ଧକ୍କା ଦେଲା ବସ୍ ଆଉ ଦୁର୍ଘଟଣାରେ କଟିଗଲା ଗୋଡ଼ ଏବେ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଛି ପୁଅ ତୁଷାର ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ଏହି ବାଳକଟିକୁ ଦେଖନ୍ତୁ ଅନ୍ୟପଟେ ପୁଅର ଫଟୋକୁ ଧରି ମା କାନ୍ଦୁଛି ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ମାଝିଆଣୀ ତଫା ଗାଁର ତୁଷାର ବାରିପଦାସ୍ଥିତ ଆଇଟିଆଇରେ ପାଠ ପଢ଼ନ୍ତି ତୁଷାରଙ୍କ ମାଉସୀ ଝିଅ ମଧ୍ୟ ବାରିପଦା ମେସ୍ରେ ରହି ପାଠ ପଢ଼ନ୍ତି ତୁଷାର ଭଉଣୀକୁ ଆଣିବା ପାଇଁ ବାରିପଦା ଯାଇଥିଲେ ବାରିପଦା ଟେଲ୍କୋ ଛକ ନିକଟ ଜୁବୁଲି ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ଭରିବା ବେଳେ ରାସ୍ତା ଭିଡ଼ ଥିବାରୁ ପାର ହେବା ପାଇଁ ଅପେକ୍ଷା କରିଥାନ୍ତି କିନ୍ତୁ ହଠାତ୍ ଏକ ଘରୋଇ ବସ୍ ତାଙ୍କୁ ପଛପଟୁ ଧକ୍କା ଦେଇ ଚଢ଼ିଗଲା ତାଙ୍କ ଉପରେ ଫଳରେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ବାମ ଗୋଡ଼ କଟିଗଲା ଓ ଡାହାଣ ଗୋଡ଼ ନଷ୍ଟ ହୋଇଗଲା ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ବସ୍ଟିକୁ ଚାଲିଦେଲେ ଅନୁରୋଧ ମୋ ପୁଅ ପାଇଁ ସାହାଯ୍ୟ କରିକି କିଛି ସାହାଯ୍ୟ କରନ୍ତୁ ସେ ଆସୁଥିଲେ ବାରିପଦାରୁ ଆଉ ବସ୍ଟି ଆସି ପଛପଟୁ ଧକ୍କା ଦେଇଛି ତା ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ ମୁଁ ଭୁବନେଶ୍ୱର ଆମରି ହସ୍ପିଟାଲରୁ କାଲି ଫେରିଛି ଆଉ ପାଖାପାଖି 70-80 ହଜାର ଡେଲି ତାର ଖର୍ଚ୍ଚ ହେଉଛି ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ତୁଷାର ଦିନକୁ ଖର୍ଚ୍ଚ ହେଉଛି 70 ହଜାର ବାପା ଦିନ ମଜୁରିଆ ମା ବହୁ କଷ୍ଟରେ ସିଲେଇ କରି ପରିବାର ଚଳାନ୍ତି ଦିନକୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ କଷ୍ଟ ଏଣେ ବସ୍ ମାଲିକ ଧରାଛୁଆଁ ଦେଉନାହାନ୍ତି କି ଚିକିତ୍ସା ଖର୍ଚ୍ଚ ବି ବୁଝୁନାହାନ୍ତି ଏଭଳି ସମୟରେ ଅଞ୍ଚଳବାସୀ କିଛି ଯୁବ ସମାଜସେବୀ ତୁଷାରଙ୍କ ଶିକ୍ଷକ ସହପାଠୀ ଡବା ଧରି ଅର୍ଥ ଭିକ୍ଷା କରୁଛନ୍ତି କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ତାଙ୍କ ମା ଓ ଅଞ୍ଚଳବାସୀ ସରକାରଙ୍କୁ ଗୁହାରି କରିଛନ୍ତି ତୁଷାରର ଚିକିତ୍ସା ପାଇଁ ତାର କଲେଜରୁ ଆସିବା ଟାଇମରେ ତାର ଆକ୍ସିଡେଣ୍ଟ ହେଇଯାଇଛି ପୁଅ ବର୍ତ୍ତମାନ କେମିତି ଅଛି ଦୁଇଟା ଗୋଡ଼ ନଷ୍ଟ ହେଇଯାଇଛି ସରକାରଙ୍କୁ ମୋର ଏତିକି ଅନୁରୋଧ ମୋ ପୁଅ ପାଇଁ ସାହାଯ୍ୟ କରିକି କିଛି ସାହାଯ୍ୟ କରନ୍ତୁ ସେ ଆସୁଥିଲେ ବାରିପଦାରୁ ଆଉ ବସ୍ଟି ଆସି ପଛପଟୁ ଧକ୍କା ଦେଇଛି ତା ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ ମୁଁ ଭୁବନେଶ୍ୱର ଆମରି ହସ୍ପିଟାଲରୁ କାଲି ଫେରିଛି ଆଉ ପାଖାପାଖି 70-80 ହଜାର ଡେଲି ତାର ଖର୍ଚ୍ଚ ହେଉଛି କ'ଣ ହେବ ତୁଷାରଙ୍କ ଭବିଷ୍ୟତ ହେଲ୍ପ ଫର୍ ତୁଷାର ଅଭିଯାନରେ ନିଜକୁ ସାମିଲ କରି ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତୁ ଫୋନ୍ ପେ ନମ୍ବର ହେଉଛି 8018959341 ଏହି ନମ୍ବର ତୁଷାରଙ୍କ ମା ରେଣୁକା ସିଂଙ୍କ ଫୋନ୍ ପେ ନମ୍ବର କିଏ ପଛିବ ଦୁଃଖିନୀ ମାଆର ଆଖିରୁ ଲୁହ କ'ଣ ହବ ତୁଷାର ଭବିଷ୍ୟତ କେବେ ସରକାର ତୁଷାର ଚିକିତ୍ସା ପାଇଁ ସହାୟତାର ହାତ ବଢ଼େଇବେ ତାକୁ ହିଁ ଅପେକ୍ଷା ମୌଡ଼ା ନିର୍ବାଚନ ମଣ୍ଡଳୀ ମାଝିଆଣୀ ତଫାରୁ ଜୟନ୍ତ ଧଡ଼ା ଅର୍ଗସ୍ ନ୍ୟୁଜ୍